Audio Jungle. ସ୍କୁଲର ସମସ୍ତ ପିଲାମାନଙ୍କୁ ପୋଷଣଯୁକ୍ତ ଲଡ଼ୁ ଦେବା ପାଇଁ ସରକାରଙ୍କ ନିଷ୍ପତ୍ତି। ଆପଣମାନଙ୍କୁ ଏଜେ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଆରେ ସ୍ୱାଗତ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିବ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ और ଭିଡ଼ିଓ କେ ଲାଇକ୍ କରୁନ୍। ଚାଲ, ଡେରି ନ କରି ଖବର ଉପରେ ନଜର ପକାଇବା। ଗୋଟିଏ ସପ୍ତାହରେ ପିଲାଙ୍କୁ ତିନୋଟି ଲଡ଼ୁ ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଲଡ଼ୁ ମିଳିବ। ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପଠା ସରିଛି। ମାଣ୍ଡିଆ, ଗୁଡ଼, ବାଦାମ ଓ ଘିଅଯୁକ୍ତ ଲଡ଼ୁ ସ୍କୁଲ ପିଲାଙ୍କୁ ଦିଆଯିବ। ପିଏମ୍ ପୋଷଣ ଯୋଜନା ଅଧୀନରେ ଏହି ଲଡ଼ୁ ମିଳିବ। ଯଦି ଦେଖିବା, ପୂର୍ବରୁ ସ୍କୁଲ ପିଲାଙ୍କୁ କେବଳ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ସୋୟାବଡ଼ି ତରକାରୀ ଏବଂ ଅଣ୍ଡା ତରକାରୀ ଦିଆଯାଉଥିଲା। ହେଲେ ଏବେ ସପ୍ତାହରେ ଛାତ୍ରଙ୍କୁ ତିନୋଟି ଲେଖାଏଁ ଲଡ଼ୁ ଦେବା ପାଇଁ ସରକାରଙ୍କ ନିଷ୍ପତ୍ତି।